ବର୍ତ୍ତମାନର ବଡ଼ ଖବର ଅଟୋ ଓଲଟି ଜଣେ ଗୁରୁତର। ଘଟଣାଟି ଘଟିଛି କେଉଁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳ 220 ନମ୍ବର ଜାତୀୟ ରାଜପଥ କାଶିଆ ନାଳ ନିକଟରେ। ଆଜି ଅପରାହ୍ନରେ ଏକ ଅଟୋ ଗାଡ଼ିଟି ଓଲଟି ପଡ଼ିଯାଇଥିବାରୁ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଲେ ଘସିପୁରା ଥାନା ଶାଳପଡ଼ା ଗ୍ରାମର ନେପାଳୀ ନାୟକଙ୍କ ପୁଅ ଚନ୍ଦନ ନାୟକ, ଯାହାଙ୍କର ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଶାଳପଡ଼ାରୁ ଏକ ଅଟୋ ଗାଡ଼ି ଯୋଗେ ପାଟଣାକୁ ଆସୁଥିଲେ। ସେଠାରେ କାମ ସାରି ନିଜ ଗାଁକୁ ଫେରୁଥିବା ସମୟରେ ଅଟୋଟି ଭାରସାମ୍ୟ ହରାଇଥିଲା, ଯାହାଫଳରେ ଚନ୍ଦନ ନାୟକ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଦେଖି ପାଟଣା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୁଲିସ ଗୁରୁତରଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କର ହାତ, ଆଙ୍ଗୁଠି ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବାର ଜଣାପଡ଼ିଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।